ଇସ୍ରାଏଲରେ ରହସ୍ୟମୟ ବିସ୍ଫୋରଣ। ମଧ୍ୟପ୍ରାଚ୍ୟ ଦେଶ ଲୋବାନରେ ଲୋମହର୍ଷଣକାରୀ ଘଟଣା ଘଟିଛି। ମଙ୍ଗଳବାର ସେଠାରେ ଏକାସାଙ୍ଗରେ 1000ରୁ ଅଧିକ ପେଜର ବିସ୍ଫୋରଣ ହୋଇଛି। ଆତଙ୍କବାଦୀ ସଂଗଠନ ହିଜବୁଲ୍ଲାକୁ ଟାର୍ଗେଟ କରି ହୋଇଥିବା ଏସବୁ ସିରିଜ୍ ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ସହ 2750ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଘଟଣାରେ ଲୋବାନରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ମଧ୍ୟ ଆହତ ହୋଇଥିବା ଇରାନର ସରକାରୀ ଗଣମାଧ୍ୟମ ସୂଚନା ଦେଇଛି। ତେବେ ଅଲ୍ ଜଜିରା ରିପୋର୍ଟ ଅନୁସାରେ ଏସବୁ ଘଟଣା ପଛରେ ଇସ୍ରାଏଲର ହାତ ଥିବା ହିଜବୁଲ୍ଲା ସନ୍ଦେହ କରୁଛି ବୋଲି ରିପୋର୍ଟ କରିଛି। ଏହି ରିପୋର୍ଟ ଅନୁସାରେ ପେଜରଗୁଡ଼ିକ ହଠାତ୍ ଗରମ ହେବା ସହ ବିସ୍ଫୋରଣ ହୋଇଥିଲା। ଇସ୍ରାଏଲ ଏସବୁ ଯନ୍ତ୍ରର ନିରାପତ୍ତା ବ୍ୟବସ୍ଥାକୁ ଭେଦ କରି ଏପରି ଆକ୍ରମଣ କରିଥିବା କୁହାଯାଉଛି। Thank you.